ଘରକୁ ଯାଇକି ରୁମ୍‌ରେ ପଶୁ ପଶୁ ଆଜି ମୁଡ୍ ପୁରା ଅଫ୍ ହେଇଗଲା। ଜୟ ଜଗନ୍ନାଥ, ମୁଁ ଶ୍ରଦ୍ଧା ୱେଲକମ୍ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍। ପୂର୍ବ ଭିଡିଓରେ ତ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ରାଞ୍ଚିରୁ ପଳେଇ ଆସିଛୁ। ଆଉ ରାତିରେ ଆସିକି ଆମେ ଆମ ବାପ ଘରେ ଥିଲୁ। ଆଉ ସକାଳୁ ସକାଳୁ ମୁଁ ମୋ ଶାଶୁ ଘରକୁ ଯାଇକି ପହଞ୍ଚିଲାକୁ ମୋ ରୁମ୍‌ର ଅବସ୍ଥା ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ପୁରା ଆମର ରୁମ୍ ସାରା ଯୋଉ କବର୍ଡ ଥିଲା ସେ ସବୁ ଉଇ ଲାଗି ଯାଇଥିଲା। କାହିଁକିନା ଆମ ରୁମ୍‌ର ଯତ୍ନ ନେବା ପାଇଁ କେହି ନଥିଲେ, ଆମେ ତ ବାହାରେ ରହୁଛୁ ନା। ଆଉ ସେଥିରୁ କିଛି ଲୁଗାପଟା ବି ନଷ୍ଟ ହେଇଯାଇଥିଲା। ଆଉ ଆମେ ଘରୁ ପହଞ୍ଚୁ ପହଞ୍ଚୁ ଆଗ ଏଇସବୁ ସଜାଡ଼ିଲୁ। ଦେଖୁନାହାନ୍ତି ଆମ ରୁମ୍‌ର ଅବସ୍ଥା କଣ ହେଇକି ପଡ଼ିଛି। ତ ୟା ଭିତରୁ ସବୁ ଜିନିଷ ବାହାର କରୁ କରୁ ଦେଖନ୍ତୁ ଆଜି ମୁଁ ମୋ ବ୍ରାଇଡାଲ ଲେହେଙ୍ଗା ମାନେ ମୋ ବାହାଘର ଲେହେଙ୍ଗା ପୁଣି ଖୋଲିଛି। ତ ବହୁତ ସାରା ମେମୋରିଜ ଯୋଡ଼ିକି ରହିଥାଏ। ଯେବେ ବି ମୁଁ ୟାକୁ ଦେଖେ ନା ମୁଁ ଇମୋସନାଲ ହେଇଯାଏ। ଆଉ ଆମ କବର୍ଡ ଭିତରେ ଯେତିକି ବି ଜିନିଷ ପତ୍ର ମାନେ ଲୁଗାପଟା ଥିଲା ସବୁ କାଢ଼ିବାକୁ ପଡ଼ିଲା। ଆଉ ଏତେ ସାରା ହେଇଯାଇଥିଲା କି ଆମେ ସବୁ ତାକୁ ମାନେ ସଜାଡ଼ିକି ରଖୁ ରଖୁ ଆମକୁ 4ରୁ 5 ଘଣ୍ଟା ଟାଇମ୍ ଲାଗିଗଲା। ଫାଇନାଲି ବହୁତ ଟାଇମ୍ ପରେ ରୁମ୍‌କୁ ଆମେ କ୍ଲିନ୍ କଲୁ। ଆଉ ସବୁ କିଛି କ୍ଲିନ୍ କରିସାରିଲା ପରେ ହିଁ ମୋତେ ଯାଇକି ଟିକେ ରିଲାକ୍ସ ଲାଗିଲା। ଆମ ଭଳି କାହା କାହା ଘରେ ଏଭଳିଆ ସବୁ ଉଇ ହଇରାଣ କରନ୍ତି କମେଣ୍ଟରେ ନିହାତି ଜଣାଇବେ।